Hello friend, welcome to my ଆଉ ଗୋଟେ ଫ୍ରେଣ୍ଡ ଆପଣମାନଙ୍କୁ କଥା କହୁଛି ମାନେ ଘର ଛାଡ଼ି ଆପଣ ଯିବେ 2 ଦିନ 3 ଦିନ ଭିତରେ ଆପଣମାନେ ପୁଣି ଫେରିକି ଆସିବେ ନା ପୁରା ମାନେ ଆପଣମାନଙ୍କୁ ଟିକେ ଅଲଗା ପ୍ରକାର ଲାଗିବ। ମୋତେ ସେଇଭଳିଆ ମାନେ କେତେଟା ଦିନ ଭିତରେ ମୁଁ ଯାଇକି ଆସିଲି ସେଇ ଭିତରେ ମୋତେ ପୁରା ଅଲଗା ପ୍ରକାର ଲାଗୁଛି କେମିତି କେଜାଣି ମୁଁ ବି ଜାଣିନି ସେ କଥା। ଗାଧଲ ଭାଇ ଗାଧଲ ତୋର ମା ଡାକୁଛି ଯା ଯିବୁ ଯା। ଆଉ ଫ୍ରେଣ୍ଡ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ସବୁ ଦେଖେଇବି ଆମର କେତେଟା ଛେଳି ଅଛନ୍ତି ଆଉ କେତେଟା ବଳଦ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଆମର କେତେଟା କ'ଣ ଅଛନ୍ତି। ଭିଡ଼ିଓଟିକୁ ଦୟାକରି ପ୍ଲିଜ୍ ଫୁଲ୍ ଦେଖିବେ। ଦେଖନ୍ତୁ ପୁରା ଆମ ଛେଳି ଏତିକି 3ଟା ଅଛନ୍ତି ଆଉ ଗୋଟେ ଛୋଟ ଛେଳି ସେ ବାହାରେ ଅଛି। ଆଉ ଏପଟେ ଆମର ମାନେ 2ଟା ବଳଦ ଅଛନ୍ତି ଏଇଟା ଗୋଟେ ସେଇଟା ଗୋଟେ। ଆଉ ସିଏ ସାଧା ସିଧା ଇଏ ବହୁତ ମାନେ ଇଏ ଯେଉଁଠି ଥିଲେ ବି ମାନେ ସିଏ ସାଙ୍ଗେ ସାଙ୍ଗେ ବାସନ ପାଇଲେ ପଳେଇ ଆସିବ ଘରକୁ। ଆଉ ସିଏ ଜଲ୍ଦି ଆସିବନି ସିଏ ବହୁତ ସିଧା ସାଧା। ଆଉ ଫ୍ରେଣ୍ଡ ଆମ ଘର ପାଖରେ ଗୋଟେ ମାନେ ଏତେ ବଡ଼ ଗଛ ଅଛି ସେ ଗଛ ମାନେ ଆମକୁ ବହୁତ ଡର ଲାଗୁଛି ମାନେ କେମିତି କ'ଣ ମାନେ ପବନ ଆସିବ ବହୁତ ବିପଦ। ଆପଣମାନଙ୍କୁ ମୁଁ ସେ ଗଛ ଦେଖାଉଛି ମାନେ ପଡ଼ିବାଣି ସିଧା ନିହାତି ଆମ ଘର ଉପରେ ହିଁ ପଡ଼ିବ। ମାନେ ଏମିତି ଡର ଲାଗେ ମାନେ ବେଳେବେଳେ ପବନ ଆସିଲେ କୁଆଡ଼େ ଛାଡ଼ିକି ଯିବୁ। ଆଉ କ'ଣ କରିବା ନିଜ ଘରକୁ ତ ଛାଡ଼ିକି ଯାଇହେବନି ଅନ୍ୟ ଘରକୁ ତ ମାନେ ଯିବାକୁ ଆପଣମାନଙ୍କୁ ମନ ହେଇନଥିବ ସେଥିପାଇଁ ସେମିତି ନେଇ ରହିଯାଉଛୁ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ସେଇ ଗଛଟା। ଆଉ ଦେଖନ୍ତୁ ଫ୍ରେଣ୍ଡ ଏଇଟା ହେଉଛି ଆମର ଇଟା ବାଟି। ଆଉ ଏଇଟା ସେଇ ଗଛଟା ଦେଖନ୍ତୁ କେତେ ବଡ଼ ଦେଖନ୍ତୁ ପୁରା ମାନେ ଆମ ଘର ପାଖକୁ ପହଞ୍ଚି ଯାଇଛି ଦେଖନ୍ତୁ ଏତିକି ବଡ଼ ଗଛ। ଆଉ ଏଇଟା ମାନେ କାଟିଦେବି ସମସ୍ତଙ୍କୁ ଡର ଲାଗୁଛି କାହିଁକିନା ମାନେ ଏଇଟା କାଟିବା ପାଇଁ ବହୁତ ମାନେ ସେଥିପାଇଁ ମାନେ ଗଛଟା କାଟି ପାରୁନୁ ଏଗୁଡ଼ା ରହିଛି। ଆଉ ଚାଲନ୍ତୁ ଏବେ ଆମ ଘର ସାମ୍ନା ପଟ ଲୁକ୍ ଦେଖିବା କେମିତି ଅଛି। ଆଉ ମାନେ କେତେଟା ଦିନ ଭିତରେ ସବୁ ମାନେ ବହୁତ ଅଲଗା ପ୍ରକାର ଲାଗୁଛି। କ'ଣ ଆଉ କରିବା ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ଫ୍ରେଣ୍ଡ ଏଇଭଳିଆ ସବୁ ଦେଖାଯାଉଛି ଆମ ଘର ପାଖର ଲୋକ ସବୁ। ଏଇଟା ହେଉଛି ମୋ ରୁମ୍ ଆଉ ସେଇଟା ହେଉଛି ମୋ ସାନ ଭାଇର ରୁମ୍। ଆଉ ଫ୍ରେଣ୍ଡ ଦେଖନ୍ତୁ ଏପଟେ ମୋ ଭାଇର ଛୁଆ 2ଟା ଖେଳୁଛନ୍ତି ଦେଖନ୍ତୁ ମାନେ 2ଟା ଭାଇର 2ଟା ଛୁଆ ଦେଖନ୍ତୁ ଏଠି ଖେଳୁଛନ୍ତି। ଆଉ ଫ୍ରେଣ୍ଡ ଦେଖନ୍ତୁ ଆମ ଗାଦୁଲ ଏଠି ଦେଖନ୍ତୁ ଶୋଇ ପଡ଼ିଛି ଦେଖନ୍ତୁ ଏଇଟା ଗାଦୁଲ ଉଠୁ ଭାଇ ଉଠିବୁନି କି ତୁ ରାତିରେ ଯା ଯିବୁ। ଆପଣ ସେ ଯେଉଁଠି ଶୁଏ ସେ ସେଇଠି କେବେ ଉଠିବନି ସେ ଜାଗା ନାଇଁ ନା ଗାଦୁଲ ଜମା ଉଠିବନି ବହୁତ ଗଧ ନା। ଆଉ ଫ୍ରେଣ୍ଡ ଆପଣମାନେ ଭାବୁଥିବେ ମାନେ ମୋ ଛୁଟି ସବୁ ମାନେ କେମିତି ହେଇଯାଇଛି ମାନେ ଆଉ କ'ଣ କରିବା ଫ୍ରେଣ୍ଡ ମାନେ ଏମିତି ଅସୁବିଧାରେ ପଡ଼ିଲେ ମାନେ ନିଜ ଛୁଟିକୁ ବି ଯତ୍ନ ନେଇପାରିଲୁନି ସେଥିପାଇଁ ମାନେ ଛୁଟି ସବୁ ନାଲି ହେଇଗଲାନି। କେବେ ଦେଖିବା କ'ଣ ଅଛି ମାନେ ଟିକେ କାଟିଦେବା ଟିକେ ସାଇଜ୍ କରା କରାଇବା ହେୟାର୍ କଟ୍ କରା କରିବା ଆଉ ପୁଣି କେଉଁ ମାର୍କେଟ ଯିବା ସେଇଦିନ କରିବା ଆଉ।